ଶ୍ରଦ୍ଧା ବରାଳ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଜିଜ୍ଞାସା କ୍ଲବର ଲିଡର ଭାବେ ମୁଁ ମୋର ପ୍ରକଳ୍ପ ଉପସ୍ଥାପନ କରୁଛି। ଆମର ମେଣ୍ଟର ହେଉଛନ୍ତି ଶାନ୍ତନୁ କୁମାର ସୂତାର, କୋ ମେଣ୍ଟର ହେଉଛନ୍ତି ମଧୁସ୍ମିତା ପରିଡ଼ା। ମୁଁ ଆଞ୍ଚଳିକ ଇତିହାସ ବିଷୟରେ ଆମେ କିଛି ଜାଣିବା। ଆଞ୍ଚଳିକ ଇତିହାସ ହେଉଛି, ତୁମ ଗାଁର ନାମ କ'ଣ? ଆମ ଗ୍ରାମର ନାମ ଚାନ୍ଦିବଂଶମୂଳ। ତୁମ ଗାଁ ସହରରେ ପ୍ରସିଦ୍ଧ ସ୍ଥାନ, ସାହିତ୍ୟ, ବ୍ୟକ୍ତିବିଶେଷଙ୍କ ବିଷୟରେ ଉଲ୍ଲେଖ କର। ପ୍ରସିଦ୍ଧ ସ୍ଥାନ ହେଉଛି ଆମର ମା ମାଟିଆ ମଙ୍ଗଳା ମନ୍ଦିର। ଖାଦ୍ୟ ଛେନାମୁଡ଼କି। ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ବାସୁଦେବ ମିଶ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉଳ, ଶ୍ରୀଯୁକ୍ତ ହଳଧର ମିଶ୍ର, ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ରାଉତ, ଶ୍ରୀଯୁକ୍ତ ବୀରସିଂହ ମହାପାତ୍ର, ଶ୍ରୀଯୁକ୍ତ ଗୌରାଣୀ ଚରଣ ସ୍ୱାଇଁ। ମା ମାଟିଆ ମଙ୍ଗଳାଙ୍କର ପ୍ରଥମ ଇତିହାସ ହେଉଛି ମା ମାଟିଆ ମଙ୍ଗଳା ମନ୍ଦିର। ମା ମାଟିଆ ମଙ୍ଗଳାଙ୍କର ପ୍ରଥମ ଇତିହାସ। ଥରେ ଗୋଟିଏ ଶଙ୍ଖାରି ବୁଢ଼ା ଶଙ୍ଖା ନେଇ ଯାଉଥିଲା। ଗୋଟିଏ ଝିଅ ତାଙ୍କଠାରୁ ହଳେ ଶଙ୍ଖା ରଖିଲା। ବୁଢ଼ା ଯେତେବେଳେ କଉଡ଼ି ମାଗିଲେ, ଝିଅଟି କହିଲା, "ଶ୍ରୀବନ୍ତ ରାଉଳ ମୋ ବାପା, ତାଙ୍କଠାରୁ କିଛି କଉଡ଼ି ନେଇଯିବେ।" ଏକଥା ଶୁଣି ବୁଢ଼ା ବୁଲି ବୁଲି ଗାଁ ମୁଣ୍ଡରେ ପହଞ୍ଚିଲା। "ଶ୍ରୀବନ୍ତ ରାଉଳଙ୍କ ଘର କେଉଁଠି?" ଗ୍ରାମବାସୀ ତାଙ୍କ ଘରର ଠିକଣା କହିଲେ। ଶଙ୍ଖାରି ଘର ଆଗରେ ଛିଡ଼ା ହୋଇ କହିଲା, "କିଏ ଅଛ ଭାଇ? ତୁମ ଝିଅ ମୋ ଠାରୁ ଶଙ୍ଖା ରଖିଛି, ମୋତେ କିଛି କଉଡ଼ି ଦିଅ" ବୋଲି ଶ୍ରୀବନ୍ତ ରାଉଳଙ୍କୁ କହିଲା। ଏକଥା ଶୁଣି ଶ୍ରୀବନ୍ତ ରାଉଳ ଆଶ୍ଚର୍ଯ୍ୟ ହୋଇ ଲୋକମାନଙ୍କୁ ଡାକିଲା। ଏକଥା ଶୁଣି ସମସ୍ତେ ଅଦ୍ଭୁତ ହୋଇ କହୁଛନ୍ତି, "ମୋର ତ ଝିଅ ନାହିଁ।" ଶଙ୍ଖାରି କହିଲା, "ତୁମ ଝିଅ ମୋ ଠାରୁ ଶଙ୍ଖା ରଖିଛି, ମୋତେ କଉଡ଼ି ଦିଅ।" ଶୁଣି ଗ୍ରାମବାସୀ ତରତରି ଆସି ଦେଖିଲେ ଶଙ୍ଖାରି ବୁଢ଼ା। "ମିଛ କାହିଁ ପାଇଁ କହୁଛ ରେ ଭାଇ, ମିଛ କାହିଁ ପାଇଁ ଛେରା?" ଶ୍ରୀବନ୍ତ ରାଉଳ କହିଲା, "ମୁଁ ତ ବାହା ହୋଇନାହିଁ, ମୋର ତ ଝିଅ ଆସିବ କେଉଁଠୁ?" ଶଙ୍ଖାରି କହିଲା, "ଚାଲନ୍ତୁ, ମୁଁ ସେ ଝିଅକୁ ଝିଅ ପାଖକୁ ନେଇଯାଉଛି।" ଶଙ୍ଖାରି ଶ୍ରୀବନ୍ତ ଓ ଗ୍ରାମବାସୀଙ୍କୁ ନେଇ ସେହି ସ୍ଥାନରେ ଗଲା। ଶୁଣି ସେ ଶଙ୍ଖାରି କରେ ଗୁହାରି, କହୁଅଛି ମୁଇଁ ସତ, ଯେଉଁ ଝିଅ ସଖା ରଖିଛ ମୋଠାରୁ, ଦେଖିବ ଚାଲନ୍ତୁ ହାତ। ଯେତେବେଳେ ସମସ୍ତେ ସେହି ସ୍ଥାନରେ ପହଞ୍ଚିଲେ, ଦେଖିଲା ବେଳୁ ସେ ଝିଅ ମା ବେଶରେ ନାଲି ଶାଢ଼ୀ ପିନ୍ଧି ସିନ୍ଦୁର ଶଙ୍ଖା ହଳେ ଥୋଇ ସେଠାରେ ଆବିର୍ଭାବ ହୋଇଛନ୍ତି। ଇଏ ହେଉଛନ୍ତି ଆମର ମା ମାଟିଆ ମଙ୍ଗଳା। ମା କହିଲେ, "ଶିବନ୍ତ ରାଉଳଙ୍କର ଝିଅ ରୂପେ ମୁଁ ଆବିର୍ଭାବ ହୋଇଛି, ତୁମେ ମୋତେ ପୂଜା କରିବ।" ଶିବନ୍ତ ରାଉଳ କହିଲେ, "କେମିତି ପୂଜା କରିବୁ?" ସକାଳ ଗାଧୁଆ କରିବ ମୋହର ବାଲ୍ୟ ଭୋଗ ପୂଜା କରି, ମଧ୍ୟାହ୍ନରେ କ୍ଷୀରି ଖେଚୁଡ଼ି କରିବ ଆମିଷରେ ତରକାରୀ। ସକାଳ ଗାଧୁଆ ସମୟରେ ବାଲ୍ୟ ଭୋଗ ପୂଜା କରିବ ଓ ମଧ୍ୟାହ୍ନରେ କ୍ଷୀରି, ଖେଚୁଡ଼ି, ଆମିଷ ତରକାରୀ ପ୍ରତିଦିନ କରିବ। ପ୍ରତି ମଙ୍ଗଳବାର ନଡ଼ିଆ କୋରରେ ପୋଡ଼ ପିଠା ହେବ। ଏ ପିଠା ପ୍ରତି ମଙ୍ଗଳବାର ପୂଜା ହେବ। ଧୂପ ସରିବା ପରେ ବିଡ଼ିଆ ପାନ ଖଣ୍ଡେ, ସାଧା ପାନ ଖଣ୍ଡେ ନୈବେଦ୍ୟ କରିବ। ବହୁତ ଏମିତି ବହୁତ କଥା ପରେ ମାଙ୍କର ବଡ଼ ପର୍ବ ପହିଲି ବୈଶାଖ, ପଣା ସଂକ୍ରାନ୍ତି ମାଙ୍କର ବଡ଼ ପର୍ବ। ମା କହିଥିଲେ ଯେ ମହାବିଷୁବ ପଣା ସଂକ୍ରାନ୍ତି ମାଙ୍କର ଜନ୍ମଦିନ। ଏଇଟା ମାଙ୍କର ବଡ଼ ପର୍ବ। ଏହି ପର୍ବରେ ମାଙ୍କୁ ବହୁତ ଭକ୍ତ ଏଠାକୁ ଆସନ୍ତି। ଲୋକ ଯେଉଁ ମାନସିକ ନେଇ ଆସନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ତାର ପରବର୍ତ୍ତୀ ପ୍ରକଳ୍ପ ମୁଁ ମୋର ସହପାଠୀଙ୍କୁ ହସ୍ତାନ୍ତର କରୁଛି। ନମସ୍କାର, ମୁଁ ବର୍ଷାରାଣୀ ଦାସ, ନବମ ଶ୍ରେଣୀ ଛାତ୍ରୀ। ଆମର ଦ୍ୱିତୀୟରେ ଆମ ପ୍ରସିଦ୍ଧ ହେଉଛି ଖାଦ୍ୟ। ଖାଦ୍ୟରେ ପ୍ରସିଦ୍ଧ ହେଉଛି ଛେନାମୁଢ଼ି, ଯାହା ଆମ ଅଞ୍ଚଳରେ ପ୍ରସିଦ୍ଧ। ଇଏ ହେଉଛି ଆମ ଛେନାମୁଢ଼ିର ଚିତ୍ର। ଆମ ଅଞ୍ଚଳର ଗର୍ବ ହେଉଛି ପ୍ରସିଦ୍ଧ ଛେନାମୁଢ଼ି। ଏହା କେବଳ ଆମ ଜିଲ୍ଲା ନୁହେଁ, ଆମ ରାଜ୍ୟ ନୁହେଁ, ସର୍ବତ୍ର ପ୍ରସିଦ୍ଧ ଲାଭ କରିଛି। ଛେନା ଓ ଚିନିରୁ ତିଆରି ହୋଇଥିବା ଏହା ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ। ସ୍ୱର୍ଗତ ନାରାୟଣ ରାଉଳ 1990 ମସିହାରୁ ଏହି ଉନ୍ନତମାନର ମିଷ୍ଟାନ୍ନ ତିଆରି କରି ବିକ୍ରୟ କରୁଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟ ତଥା ଆମ ଦେଶ ବିଦେଶରେ ପର୍ଯ୍ୟଟକମାନେ କିଣି ନିଅନ୍ତି। ଏହାର ସ୍ୱାଦ ଅନ୍ୟାନ୍ୟ ଅତୁଳନୀୟ। ଏଥିପାଇଁ ଆମ ଅଞ୍ଚଳ ପ୍ରସିଦ୍ଧ ଲାଭ କରିଛି। ବର୍ତ୍ତମାନ ଏହି ପ୍ରସିଦ୍ଧ ମୁଡ଼କି ପାରେଶ୍ୱର ଦାସଙ୍କ ଦୋକାନ ଓ ସଚିଦାନନ୍ଦ ସାହୁଙ୍କ ପ୍ରସିଦ୍ଧ ନୀଳାଚଳ ଫୁଡ ବଜାରରେ ଏହା ଉପଲବ୍ଧ ହେଉଛି। ମୁଁ ମୋର ପ୍ରକଳ୍ପ ମୋ ସହପାଠୀ ସୁବ୍ରରାଣୀଙ୍କୁ ମାନେ ହସ୍ତାନ୍ତର କରିବାକୁ ଯାଉଛି। ନମସ୍କାର, ମୁଁ ସୁବ୍ରାଣୀ ମିତ୍ର, ନବମ ଶ୍ରେଣୀର ଛାତ୍ର। ବ୍ୟକ୍ତି ବିଶେଷଙ୍କ ଇତିହାସ। ପ୍ରଥମେ ମୁଁ ଶ୍ରୀଯୁକ୍ତ ବାସୁଦେବ ମିଶ୍ରଙ୍କ ବିଷୟରେ କହିବାକୁ ଯାଉଛି। ଶ୍ରୀ ମିଶ୍ର ଜଣେ ଜମିଦାର ଘରର ପୁତ୍ର ଥିଲେ। ସେ ନିଜର ଶିକ୍ଷା ଶେଷ କରିବା ପରେ ବ୍ୟାଙ୍କରେ ଚାକିରି କରିଥିଲେ। ସେ ଏକାଧାରରେ ଜଣେ ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ ଏବଂ ଦୟାଳୁ ବ୍ୟକ୍ତି ଥିଲେ। ବ୍ୟାଙ୍କ ଚାକିରିରୁ ଅବସର ପରେ ସେ ଲୋକମାନଙ୍କର ସେବା କରିବାକୁ ମନସ୍ଥ କଲେ। ବାରଦା ସ୍ଥିତ ଅପରିଚିତ ମା ମାଟିଆ ମଙ୍ଗଳାଙ୍କ ମନ୍ଦିରର ନୂତନ ପ୍ରତିଷ୍ଠାନରେ ମଧ୍ୟ ସେ ଯୋଗଦାନ କରିଥିଲେ। ଶ୍ରୀ ମିଶ୍ର ଜଣେ ସତ୍ୟବାଦୀ ବ୍ୟକ୍ତି ଥିଲେ। ସେ ପରିବେଶ କିପରି ସ୍ୱଚ୍ଛ ଏବଂ ସୁସ୍ଥ ରହିବ, ଏଥିପ୍ରତି ମଧ୍ୟ ଧ୍ୟାନ ଦେଉଥିଲେ। ଜଣେ ବରିଷ୍ଠ ନାଗରିକ ଭାବରେ ସେ ବହୁତ ଶିକ୍ଷାନୁଷ୍ଠାନ ମଧ୍ୟ ସ୍ଥାପନ କରିଥିଲେ। ଶ୍ରୀ ମିଶ୍ର ବହୁତ ଗରିବ ଛାତ୍ରମାନଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟ କରିଛନ୍ତି। ଶ୍ରୀ ମିଶ୍ରଙ୍କୁ ଏ ଯୁଗର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ଭଳି ମାରାତ୍ମକ ରୋଗରେ ପଡ଼ି ଶ୍ରୀ ମିଶ୍ର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହୁଏତ ସେ ଆଜି ଆମ ଗଣରେ ନାହାନ୍ତି। କିନ୍ତୁ ତାଙ୍କ ପ୍ରଦତ୍ତ କାର୍ଯ୍ୟ ଏବେ ବି ମଧ୍ୟ ଶ୍ରୀ ମିଶ୍ରଙ୍କୁ ସ୍ମରଣ କରୁଛି। ଏମିତି ଜଣେ ବରିଷ୍ଠ ନାଗରିକଙ୍କୁ ପାଇକି ଆମେ ଗର୍ବିତ ଅନୁଭବ କରୁଛୁ। ତାପରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉଳ। ଶ୍ରୀ ରାଉଳ ଜଣେ ଉଚ୍ଚକୋଟୀର ବ୍ୟକ୍ତି ବିଶେଷ ଥିଲେ। ସେ ଏକାଧାରରେ ଜଣେ ଶିକ୍ଷାବିତ, ବରିଷ୍ଠ ନାଗରିକ ତଥା ସଚ୍ଚୋଟ ବ୍ୟକ୍ତି ଥିଲେ। ସେ ଜଣେ ମଧ୍ୟବିତ୍ତ ପରିବାରରୁ ଆସୁଥିଲେ ମଧ୍ୟ ଗରିବ ଲୋକମାନଙ୍କର ସେବା ହିଁ ତାଙ୍କ ଜୀବନର ମୂଳମନ୍ତ୍ର ଥିଲା। ତାଙ୍କ ଜୀବନ କାଳ ମଧ୍ୟରେ ସେ ଅନେକ ଶିକ୍ଷାନୁଷ୍ଠାନ ସ୍ଥାପନ କରିଛନ୍ତି। ତାଙ୍କ ନାମାନୁସାରେ ସ୍ଥାପନ ହୋଇଥିବା ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉଳଙ୍କ ପ୍ରତ୍ୟେକ ବର୍ଷ ଗରିବ ତଥା ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିଥିବା ଛାତ୍ରମାନଙ୍କୁ ଆର୍ଥିକ ସାହାଯ୍ୟ କରିଆସୁଛନ୍ତି। ଶ୍ରୀ ରାଉଳ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ବିଧିର ବିଡ଼ମ୍ବନା ଏମିତି ଯେ ଶ୍ରୀ ରାଉଳ ଉତ୍ତୋଳନ କରିଥିଲେ। ବିଧିର ବିଡ଼ମ୍ବନା ଏମିତି ଯେ ଶ୍ରୀ ରାଉଳ ଏବେ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏବେ ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରି ଜୀବନର ଅଗ୍ରଗତି କରୁଛନ୍ତି। ତାଙ୍କ ପରି ସଚ୍ଚୋଟ ବ୍ୟକ୍ତି ବିଶେଷଙ୍କ ପାଇଁ ଏ ମାଟି ଗର୍ବିତ। ମୁଁ ମଧ୍ୟ ଏହି ବାରଙ୍ଗାରେ ଜନ୍ମଗ୍ରହଣ କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଏହାପରେ ଏହାର ପର ପ୍ରକଳ୍ପ ମୁଁ ମୋର ସହପାଠୀକୁ ହସ୍ତାନ୍ତରିତ କରୁଛି। ଶ୍ରୀ ହଳଧର ମିଶ୍ର। ଶ୍ରୀ ମିଶ୍ର 1967 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ରାଜନେତା, ବରିଷ୍ଠ ନାଗରିକ ଏବଂ ଲୋକପ୍ରତିନିଧି ଥିଲେ। ସେ ଜଣେ ଚଣ୍ଡୀ ପାଠକ ଥିଲେ। ଶ୍ରୀ ମିଶ୍ର ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କୁ ଅନୁସରଣ କରି ତାଙ୍କ ମାର୍ଗେ ଚାଲୁଥିଲେ। ମହାତ୍ମା ଗାନ୍ଧୀ ଉପରେ ସେ ମଧ୍ୟ ଖଦି ବସ୍ତ୍ର ପିନ୍ଧୁଥିଲେ। ଶ୍ରୀ ମିଶ୍ର ଚାନ୍ଦିବଂଶମୂଳ ଗ୍ରାମ ପଞ୍ଚାୟତରେ ପ୍ରଥମ ସରପଞ୍ଚ ହୋଇଥିଲେ। କେବଳ ଏତିକି ନୁହେଁ, ଦୀର୍ଘ 25 ବର୍ଷ କାଳ ଏହି ପଞ୍ଚାୟତରେ ସରପଞ୍ଚ ଭାବେ କାର୍ଯ୍ୟରତ ଥିଲେ ଏବଂ ବହୁ ଜନହିତକର କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟ ଗୁଡ଼ିକ ହେଲା ଯଥା ଚାନ୍ଦିବଂଶମୂଳ ଗ୍ରାମ ପଞ୍ଚାୟତ ସ୍ଥାପନ, ଶ୍ରୀ ଜଗନ୍ନାଥ ହାଇସ୍କୁଲ ପ୍ରତିଷ୍ଠା, ଜରିମୂଳର ହାଟ ପଡ଼ିଆ, ବାଉଁଶମୂଳର କ୍ରିକ୍ ପୋଲ ତଥା ଆୟୁର୍ବେଦିକ ଡାକ୍ତରଖାନା ଆରମ୍ଭ କରିଥିଲେ। ଶ୍ରୀ ମିଶ୍ର ପ୍ରଥମ କରି ମା ମାଟିଆମଙ୍ଗଳାଠାରେ ଯାତ୍ରା ଏବଂ ହରିହାଟ ତଥା ଜରିମୂଳର ପ୍ରଥମ ସାପ୍ତାହିକ ହାଟ କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀ ମିଶ୍ର ଗରିବ ମହିଳାମାନଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ ଖଦି ସଂସ୍ଥା ଆରମ୍ଭ କରିଥିଲେ। ଏ ଖଦି କିପରି ଉନ୍ନତି ହେବ ବୋଲି ବହୁ ଚେଷ୍ଟା କରୁଥିଲେ। ସେ ଓଡ଼ିଶାର ସଂସ୍କୃତିକୁ ବହୁତ ଭଲ ପାଉଥିଲେ। ହୁଏତ ସେ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟ ଏବେ ମଧ୍ୟ ଆମ୍ଭମାନଙ୍କୁ ସ୍ମରଣ କରୁଛି।